ବର୍ଷ ତମାମ ଜଳକଷ୍ଟ। ଜୁଆ ପାଣି ମେଣ୍ଟାଉଛି ଶୋଷ। ବଦଳୁଛି ବର୍ଷା, ବଦଳୁନି ଦୃଶ୍ୟ। କାହା ସ୍ୱାର୍ଥରେ ଖଣିଜ ପାଣ୍ଠି? ଖଣି ଅଞ୍ଚଳରେ ଫେଲ ମାରିଛି ଖଣିଜ ପାଣ୍ଠି। ଖଣି ନେଲା ପାଣି, ଲୋକେ ପାଉନାହାନ୍ତି। ଯାଜପୁର ସୁକିନ୍ଦା ବ୍ଲକର ବିଭିନ୍ନ ପଞ୍ଚାୟତରେ ଉତ୍କଟ ହେଉଛି ଜଳକଷ୍ଟ। କାଳିଆ ପାଣି, ଚୁଙ୍ଗୁଡ଼ିପାଳ ଓ କୁହିକା ପଞ୍ଚାୟତରେ ଦୀର୍ଘ ଦିନ ହେଲାଣି ଲାଗି ରହିଛି ଜଳ ସମସ୍ୟା। ଜଳକଷ୍ଟ ଦୂର କରିବା ପାଇଁ ଏଠାରେ ଓଭରହେଡ୍ ଟାଙ୍କି ବସିଛି, ପାଇପ୍ ବିଛା ଯାଇଛି, ମାତ୍ର ଏହା ଅଚଳ। ବିକାଶ ପାଇଁ ଡିଏମ୍ଏଫ୍ ପାଣ୍ଠିରୁ ଆସୁଛି ଅନୁଦାନ, ମାତ୍ର ଲୋକଙ୍କ କାମରେ ନ ଆସି ପଡ଼ି ରହିଛି ଟଙ୍କା, ଫଳରେ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଗାଁ ଦେଇ ବୋହିଯାଇଥିବା ଝରଣା ପାଣି ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ, ଏପରିକି ଗଭୀର ନଳକୂପରୁ ପାଣି କାଢ଼ି ଲୋକେ ବ୍ୟବହାର କରିଥାନ୍ତି। ପାଣିର ଅସୁବିଧା ପାଣି ଠିକ ଟାଇମରେ ଆସିପାରୁନି, ଅ ଟାଇମରେ ଆସିଛି। ମଣିଷ ଏମିତି ଗରିବ ଲୋକ କୁଆଡ଼େ ଯାଇପାରୁନାହାନ୍ତି, ପାଣିକୁ ଅନେଇ ରହିଛନ୍ତି। ସେ ଆଜି ଯଦି ସକାଳୁ ଦେଲା, କାଲି ଦେଲା 12ଟା ବେଳକୁ, ଆଉ ଦିନେ 4ଟା ବେଳକୁ, ଏମିତି ହେଉଛି ଆଉ। ପାଣି ତ ଏମିତି ହେଉଛି, 24-25 ବର୍ଷ ହେବ ପାଣି ଆମର ଅସୁବିଧା। ଏଇ ଟାଙ୍କି ପାଣି ଆସୁଛି, ସେଇଟାରେ ପାଣି ରଖୁଛି, ନହେଲେ ପାଣି ଯଦି ଆସିବ ନାହିଁ ହେଲେ ଏମିତି ଉପାସରେ ରହୁଛି ଆଉ। ଜଳକଷ୍ଟ ଦୂର କରିବା ପାଇଁ ମାଳମାଳ ଯୋଜନା ହୋଇଛି, ଖର୍ଚ୍ଚ ବି ହେଉଛି ଟଙ୍କା, ମାତ୍ର କେଉଁଠି ପାଣି ଟାଙ୍କି ବସିଛି ତ ଆଉ କେଉଁଠି ପାଇପ୍ ବିଛା ଯାଇଛି, ଆଉ ସବୁ ଅଚଳ ଅବସ୍ଥାରେ। ଏନେଇ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି, ମାତ୍ର ଏହାପରେ ବି ବଦଳୁନି ସ୍ଥିତି। ଏପରିକି ମେଗା ପାନୀୟ ଜଳ ପ୍ରକଳ୍ପର ସ୍ୱପ୍ନ ଦେଖାଇ ଠକି ଦେଇଥିବା ଅଭିଯୋଗ ହୋଇଛି। ଏହାରି ଭିତରେ ଦୀର୍ଘ 25-30 ବର୍ଷ ବିତିଗଲାଣି, କିନ୍ତୁ ଦୂର ହୋଇନି ଜଳକଷ୍ଟ। ଦେଖୁଛନ୍ତି ଆପଣ, ଆପଣଙ୍କ ସାକ୍ଷୀ ସାମ୍ନାରେ ଆମେ ପାଣି ନେଲୁ, ଦେଖିଲୁ, ବୁଇଛନ୍ତି, ମାନେ କିଏ ଦୌଡ଼ି ଦୌଡ଼ି ବୁଇ ଦେଉଛି, ଢାଡ଼ି ଦେଉଛି, କିଏ ତ ଛନ୍ଦି ଦେଉଛି, କିଏ ଯଦି ହଠାତ୍ ଯଦି ଆମେ ଢାଡ଼ିକି ଆସିଲା ବେଳକୁ ଖାଲି ପାଣି ଡେକ୍ଚି, ସେ ଗାଡ଼ି ପଳେଇ ଯାଉଛି, ଆଉ ପାଣି ଦିଆ ହେବନି, ଯା ସେମିତି କହିକି ପଠେଇ ଦେଉଛନ୍ତି। 25-26 ବର୍ଷ ହେଇଗଲାଣି। ଆମର ସରପଞ୍ଚକୁ ଜଣେଇଥିଲୁ, ଫାର୍ଷ୍ଟ ଆମର ୱାର୍ଡ଼ ମେମ୍ବରଙ୍କୁ ଜଣେଇଲୁ, କି ସରପଞ୍ଚ ପର୍ଯ୍ୟନ୍ତ ସରପଞ୍ଚକୁ ଜଣେଇଲେ, ସମିତି ସଭ୍ୟଙ୍କୁ ଜଣେଇଲେ, ତାପରେ ଆମର MLAଙ୍କୁ ବି ଜଣେଇଛନ୍ତି ପାଣି ପାଇଁ। ସେମାନେ କହିଲେ କି ହଁ ସୁବିଧା ହେବ, ହେବ ହେବ, ଚାଲିଛି, ସବୁ ଚାଲିଛି ବୋଲି କହିଲେ, କାହିଁ ଏପର୍ଯ୍ୟନ୍ତ ପାଇପ୍ ଲାଇନ୍ ପତ୍ର ହେଲା, ପାଣି ଆସୁନାହିଁ। ଟିକେ ମଝିରେ ଆମର ସେ ଭଲ ପାଣି ଦେଉଥିଲେ, ପୁଣି ଆହୁରି ଖରାପ ପାଣି ଦେଲେ, ଆଉ ଯାଇକି ମାଇନ୍ସରେ କହିଲୁ ବେଳକୁ କହିଲେ କା ନାଇଁ ତୁମ ଲୋକମାନେ କାମ କରୁଛନ୍ତି, ଆଉ ଆମେ କ'ଣ ଦେଖିକି ଭଲ ପାଣି ଆଉ ଦେଉନୁ କି, ଏମିତି କହିଲେ। ତାପରେ ଆମେ କହିଲୁ ଯେ ଇଏ କର, ତାପରେ ସମସ୍ତେ ଗାଁ ସହ ଇଏ ଜୁଟିକି ଗଲୁ, ତାପରେ କହିଲେ କ'ଣ ନା ତୁମକୁ ତ ସବୁ ଭଲ ପାଣି ଦିଆହେଉଛି, ତୁମକୁ କିଏ କହିଲା ଖରାପ ପାଣି ଦିଆହେଉଛି ବୋଲି। ଆମେ ଯାଇକି ତାପରେ ଫଟୋ ଉଠେଇଲୁ ସେ ଗାଡ଼ିଆକୁ, ତାପରେ ନେଳିଆ ନେଳିଆ ପାଣି ଯେଉଁ କାଦୁଅ କାଦୁଅ ଆସୁଥିଲା ଡେକ୍ଚିରେ, ଦିନେ ସଞ୍ଜ ହଉ ହଉ ଡେକ୍ଚି ପୁରା କଡ଼ା ପଡ଼ିଯିବ, ସେମିତିଆ ପାଣି ଦେଉଥିଲେ। ବହୁତ ବର୍ଷ ତ ହେଲାଣି ଆମେ ଆସିନୁ, ତା ପୂର୍ବରୁ 20-25 ବର୍ଷ ହେଲାଣି ପାଣିର ଅସୁବିଧା। ଆଉ ସରପଞ୍ଚ, ଆମ ଗଡ଼େଇ ବାବୁ, ସରପଞ୍ଚକୁ, ସଭ୍ୟକୁ, ସମସ୍ତଙ୍କୁ କହୁଛି, ଯିଏ ଆସୁଛନ୍ତି ସମସ୍ତଙ୍କୁ କହୁଛି, ହଁ ଆଜି ଦବୁ କହୁଛନ୍ତି, ପାଇପ୍ ଲାଇନ୍ ହବ, ପାଣି ଦବୁ, ତମେ କୌଣସି ଅସୁବିଧା ହବ ନାହିଁ, ପାଣି ପାଇଁ ସବୁ ପାଣିର ସୁବିଧା କରିବୁ କହୁଛନ୍ତି, ଆଉ ଏମିତି ପାଣି କେବେ ଆସୁଛି କେବେ ନାହିଁ, ସେମିତି ଆଡଜଷ୍ଟ କରି ଚଳୁଛୁ ଆଉ। ସୁକିନ୍ଦା ବିଡ଼ୁଓ ଯିଏକି ତାପସ କୁମାର ସେଠିଙ୍କ ପାଖକୁ ଆସିଥିଲୁ, ଯେହେତୁ ସେଠି ଗୁର୍ଜଙ୍ଗବାସୀମାନେ ପାଣି ଟାଙ୍କର ସାହାଯ୍ୟରେ ଜୀବନ କାଟୁଛନ୍ତି ଶହ ଶହ ପରିବାର, ସେଥିପାଇଁ ସୁକିନ୍ଦା ବିଡ଼ୁଓ ତାପସ କୁମାର ସେଠିକି ପଚାରି ବୁଝିବା ପାଇଁ ଚେଷ୍ଟା କରୁଥିଲେ, ହେଲେ ସେ ଗଣମାଧ୍ୟମ ପାଖରେ କୌଣସି ପ୍ରତିକ୍ରିୟା ରଖିନଥିଲେ, ରାଜନୀତିର ଛତ୍ର ଛାୟା ତଳେ ରହି ଯିଏକି ସୁକିନ୍ଦା ବିଡ଼ୁଓ ତାପସ କୁମାର ସେଠି। ପାଣି ପାଇଁ ସଂଘର୍ଷ, ସକାଳ ହେଲେ ଜଳ ପାଇଁ ଯୁଝୁଛନ୍ତି ଗ୍ରାମବାସୀ, କେବେ ଦୂର ହେବ ଜଳକଷ୍ଟ ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।